କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଶିଶୁମାନଙ୍କୁ ସ୍ୱାଗତ। ଏଠାରେ ଆମେ ମୋ କମ୍ପ୍ୟୁଟର ପୁସ୍ତକର ହାର୍ଡ଼ୱେର୍ ଏବଂ ସଫ୍ଟୱେର୍ ମେଥଡ଼କୁ ପଢ଼ୁଥିଲେ। ଆସ, ଆଜି ଆମେ ପ୍ରିଣ୍ଟର ବିଷୟକୁ ପଢ଼ିବା। ପ୍ରିଣ୍ଟର ସିପିୟୁର ପ୍ରୋସେସିଂ ହୋଇ ଦିଆଯାଇଥିବା ପରିମାଣ ବା ଫଳାଫଳକୁ ଆଉଟପୁଟ୍ ବା କାଗଜ ଉପରେ ଛାପି ଯାଇଥାଏ, ଯେପରି ଲେଖାକୁ ପ୍ରିଣ୍ଟରରେ ଛାପି ହୋଇଥାଏ। ପ୍ରିଣ୍ଟର ମଧ୍ୟ ମନିଟର ଭଳି କଳା ଏବଂ ଧଳା, ରଙ୍ଗୀନ ଏହିପରି ଦୁଇ ଭାଗରେ ବିଭକ୍ତ ହୋଇଅଛି। ଆସ ଦେଖିବା ପ୍ରିଣ୍ଟର ଦୁଇ ପ୍ରକାର କ'ଣ କ'ଣ କ'ଣ। ଗୋଟେ ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଆମ ପ୍ରିଣ୍ଟରକୁ କେତେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଆଉ ଗୋଟେ ଇଙ୍କଜେଟ୍ ପ୍ରିଣ୍ଟର, ଆଉ ଗୋଟେ ହେଉଛି ଲେଜର ପ୍ରିଣ୍ଟର। ଆମେ ଜାଣିଲେ ପ୍ରିଣ୍ଟର ତିନି ଭାଗରେ ବିଭକ୍ତ। ଆସ ପ୍ରଥମେ ଜାଣିବା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଏହା ସବୁଠାରୁ ପୁରାତନ ପ୍ରିଣ୍ଟର ଅଟେ। ଏଥିରେ ଛୋଟ ଛୋଟ ଡଟ୍ ମିଶି ଛାପି ହୋଇଥାଏ। ଏଥିରେ ଷ୍ଟିଲ୍ ପିନ୍ ଦ୍ୱାରା ତିଆରି ହୋଇଥିବା ଏକ ପ୍ରିଣ୍ଟ ହେଡ଼୍ ଥାଏ, ଯାହା କାଳି ଲାଗିଥିବା ରିବନ୍ ଉପରେ ଟିପି ହୋଇଯାଏ। କମ୍ପ୍ୟୁଟରରେ ଗଚ୍ଛିତ ଥିବା ଡାଟା ଅନୁସାରେ ଷ୍ଟିଲ୍ ପିନ୍ ଗୁଡ଼ିକ ସେଟ୍ ହୋଇଥାନ୍ତି ଏବଂ ସେହି ଡାଟା ଗୁଡ଼ିକ କାଗଜ ଉପରେ ପ୍ରିଣ୍ଟ ହୋଇଯାଆନ୍ତି। ତାପରେ ଦେଖିବା ଇଙ୍କଜେଟ୍ ପ୍ରିଣ୍ଟର। ଏହି ପ୍ରିଣ୍ଟରରେ ଇଙ୍କର ବ୍ୟବହାର ହୋଇଥାଏ। ଏଥିରେ ଡଟ୍ ମ୍ୟାଟ୍ରିକ୍ସ ଭଳି ରିବନ୍ ନଥାଏ। ଏଥିରେ ଥିବା କାଳି ଛୋଟ ଛୋଟ ନୋଜଲ କାଗଜ ଉପରେ ଛିଟକି ପଡ଼ିଥାଏ। ଡାଟା ଅନୁସାରେ ଏହି ନୋଜଲ ବୁଲୁଥାଏ ଏବଂ ଡାଟା କାଗଜ ଉପରେ ପ୍ରିଣ୍ଟ ହୋଇଯାଏ। ଏହା ମୁଖ୍ୟତଃ ଚାରି ପ୍ରକାର ରଙ୍ଗ ଥାଏ: ନୀଳ ରଙ୍ଗ, ଲାଲ ରଙ୍ଗ, ହଳଦିଆ ରଙ୍ଗ ଏବଂ କଳା ରଙ୍ଗ ଥାଏ। ଏବେ ଆସ ଦେଖିବା ଲେଜର ପ୍ରିଣ୍ଟର। ଏହି ପ୍ରିଣ୍ଟରରେ ଲେଜର ବିମ୍ ଦ୍ୱାରା ପ୍ରିଣ୍ଟ କରାଯାଇଥାଏ। ଏହା ବାଇନାରୀ ଡାଟାକୁ ପ୍ରିଣ୍ଟ ରୂପରେ ବଦଳାଇଥାଏ। ଅନ୍ୟ ସବୁ ପ୍ରିଣ୍ଟର ଠାରୁ ଏହା ଖୁବ୍ ଶୀଘ୍ର ମଧ୍ୟ କାମ କରେ। ଏହା ଏକାଥରକେ ଗୋଟିଏ ପୃଷ୍ଠା ପ୍ରିଣ୍ଟ କରିଦେଇଥାଏ ଏବଂ ଏଥିରେ ଅକ୍ଷର ଓ ଚିତ୍ର ମଧ୍ୟ ପୁରା ପରିଷ୍କାର ଭାବରେ ଦେଖାଯାଇଥାଏ। ଏଥିରେ କାଗଜ ପେପର ଟ୍ରେରୁ ଆପେ ଆପେ ପ୍ରିଣ୍ଟ ହୋଇଯାଇଥାଏ। ଯେତେବେଳେ କାଗଜ ଉପରେ ଲେଜର ବିମ୍ ପଡ଼ିଥାଏ, ସେତେବେଳେ ଏହା ଚାର୍ଜ ସରିଯାଇଥାଏ। ପୁଣି ସେହି କାଗଜ ଉପରେ କଳା ପାଉଡ଼ର ଛିଟକି ପଡ଼ିଥାଏ। ଏହି ପାଉଡ଼ର କାଗଜର ସେ ସ୍ଥାନ ଉପରେ ଲାଗିଯାଏ। ଯେତେବେଳେ କାଗଜର ଫ୍ୟୁଜିଂ ୟୁନିଟ୍ରେ ଗଚ୍ଛିତ ହୋଇଥାଏ, ସେତେବେଳେ କାଳିର ପାଉଡ଼ର ଛିଟକି ଯାଇ କାଗଜ ଉପରେ ସ୍ଥାୟୀ ଭାବରେ ଲାଗିଯାଇଥାଏ। ଏହା ପ୍ରିଣ୍ଟ ହୋଇଥିବା କାଗଜରୁ ପ୍ରିଣ୍ଟରରୁ ବାହାରକୁ ବାହାରି ଆସେ। ଆସ ଆମେ ଜାଣିବା ଟଚ୍ ସ୍କ୍ରିନ୍ କ'ଣ। ଏହା ଉଭୟ ଇନପୁଟ୍ ଓ ଆଉଟପୁଟ୍ ଡିଭାଇସ୍ ଅଟେ। ଏହା ଛୁଇଁବା ଦ୍ୱାରା ଇନପୁଟ୍ ନେଇଥାଏ। ଏହା ମନିଟର ଭଳି ଆଉଟପୁଟ୍ ମଧ୍ୟ ଦେଖାଇଥାଏ। ଏଥିରେ ମାଉସର ଆବଶ୍ୟକତା ନଥାଏ। ଆଇକନ୍କୁ ଛୁଇଁବା ମାତ୍ରେ ପ୍ରୋଗ୍ରାମଟି ଖୋଲି ଯାଇଥାଏ। ମାଉସ ଦ୍ୱାରା ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶ ଏଥିରେ ଛୁଇଁବା ଦ୍ୱାରା ଦିଆ ହୋଇଯାଇଥାଏ। ବ୍ୟାଙ୍କମାନଙ୍କର ଟଙ୍କା କାଢ଼ିବା ପାଇଁ ତିଆରି ହୋଇଥିବା ଏଟିଏମ୍, ଯାହାକୁ ଆମେ ଅଟୋମେଟିକ୍ ଟେଲର ମେସିନ୍ ବୋଲି କହୁ, ଏହା ମଧ୍ୟ ଏକ ଟଚ୍ ସ୍କ୍ରିନ୍ ଲାଗିଥାଏ। ଆଜି ଆମେ ଏତିକି ପଢ଼ିବା। ଏଥିରୁ କିଛି କୋଶ୍ଚିନ୍ ମଧ୍ୟ ଦିଆଯାଉଛି, ଏହାକୁ ଖାତାରେ ଲେଖିବା। Thank you.